ଏବେ ସମୟ ଆସି ପହଞ୍ଚିଛି କୃଷି ଓ କୃଷକଙ୍କୁ ସମୃଦ୍ଧ କରିବା ପାଇଁ ପାରମ୍ପରିକତାରୁ ଆଗକୁ ଯାଇ ପ୍ରଗତିଶୀଳ କୃଷି ପଦ୍ଧତି ଅନୁସରଣ କରିବା ପାଇଁ, ଆମ ଚାଷୀ ଭାଇଙ୍କୁ ପ୍ରଯୁକ୍ତି ସହ ଯୋଡ଼ିବା ଏବଂ ଚାଷ ସମ୍ପର୍କିତ ସମସ୍ତ ତଥ୍ୟକୁ ଡିଜିଟାଇଜେସନ କରିବା ଏବେ ଆମ ସରକାରଙ୍କ ପ୍ରାଥମିକତା। 5ଟି ଆଜି ଆମ ରାଜ୍ୟର ପରିଦୃଶ୍ୟ ପରିବର୍ତ୍ତନର ମୂଳ ମନ୍ତ୍ର। ତାହାରି ଆଧାରରେ କୃଷକ ଓଡ଼ିଶା ପୋର୍ଟାଲର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। କୃଷକ ଓଡ଼ିଶା ପୋର୍ଟାଲରେ ରାଜ୍ୟର ଚାଷୀ ଭାଇମାନଙ୍କୁ ନେଇ ପ୍ରସ୍ତୁତ ଡାଟାବେସ୍ରେ ଏବେ ସୁଦ୍ଧା ଯୋଡ଼ି ହେଲେଣି 49 ଲକ୍ଷ ଚାଷୀ। ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ସମ୍ପର୍କିତ ତଥ୍ୟ ସଂଶୋଧନ କିମ୍ବା ନୂତନ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆବଶ୍ୟକ ହେଲେ ମୋ ସେବା କେନ୍ଦ୍ରର ସହାୟତା ମଧ୍ୟ ନେଇପାରିବେ। ଚାଷୀମାନଙ୍କର ଏହି ଡାଟାବେସ୍ ଏବେ ଆମ ସରକାରଙ୍କ 12ଟି ସୁବିଧା ସହ ସଂଯୁକ୍ତ। ଫଳରେ କୃଷି ଓ ଆନୁଷଙ୍ଗିକ ସୂଚନା ଓ ପରାମର୍ଶ ପାଇବାରେ ଏହା ଚାଷୀ ଭାଇମାନଙ୍କ ପାଇଁ ବେଶ୍ ସୁବିଧାଜନକ ହେବ। କୃଷକ ଓଡ଼ିଶାରେ ପଞ୍ଜୀକୃତ ଚାଷୀଙ୍କୁ କୃଷି ସମ୍ପର୍କିତ ମାର୍ଗଦର୍ଶିକା, କ୍ଷେତ୍ରସ୍ତରୀୟ ସହାୟତା, ଋଣ ସମ୍ପର୍କିତ ପରାମର୍ଶ ସହିତ ଅନ୍ୟାନ୍ୟ ସୂଚନା ଏଣିକି ଦରକାର ବେଳେ ମିଳିପାରିବ। କୃଷକ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଉପକ୍ରମ ହେଉଛି ଗୋ ସୁଗମ। ଏଥିରେ ଚାରିଟି ନିର୍ଦ୍ଦେଶାଳୟ ଓ ଆପିକଲ ସଂଯୁକ୍ତ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର 38ରୁ ଅଧିକ ଯୋଜନା ଓ ସେବା ଏଥିରେ ସାମିଲ। ଚାଷୀ ଭାଇମାନେ ବିଭିନ୍ନ ଆବେଦନ ଓ ଅନୁମତି ପାଇଁ ଗୋ ସୁଗମ ଆପ୍ କିମ୍ବା ପୋର୍ଟାଲକୁ ଏଣିକି ସୁବିଧାରେ ଯାଇପାରିବେ। ମୋ ସେବା କେନ୍ଦ୍ର କିମ୍ବା ବ୍ଲକ କୃଷି କାର୍ଯ୍ୟାଳୟରେ ଏ ସମ୍ପର୍କିତ ସହାୟତା ଏବେ ଚାଷୀ ଭାଇମାନଙ୍କୁ ଉପଲବ୍ଧ ହେବ। କୃଷି ଉଦ୍ୟୋଗୀଙ୍କ ପାଇଁ ବିଦ୍ୟୁତ୍ ସଂଯୋଗ, ଜଳ ଯୋଗାଣ ଓ ପରିବେଶ ମଞ୍ଜୁରୀ ଆଦି ବିଭିନ୍ନ ସୁବିଧା ଆଜି ଗୋ ସୁଗମ ପ୍ଲାଟଫର୍ମରେ ଏକତ୍ରୀକୃତ। ଓଡ଼ିଶାର ଚାଷୀ ଓ କୃଷି ଉଦ୍ୟୋଗୀଙ୍କ ପାଇଁ ଏକକ ଅନୁମୋଦନ ପ୍ଲାଟଫର୍ମ ଭାବରେ ଗୋ ସୁଗମ ହେଉଛି ସାରା ଦେଶରେ ପ୍ରଥମ ଅଭିନବ ଉପକ୍ରମ। ଏବେ ବିଭିନ୍ନ ସରକାରୀ ଅଫିସକୁ ନ ଯାଇ ଚାଷୀ ଭାଇମାନେ ଅନଲାଇନରେ ଆବେଦନ ପତ୍ର ଦାଖଲ କରିପାରିବେ ଏବଂ ଏହାର ସ୍ଥିତି ମଧ୍ୟ ଜାଣିପାରିବେ। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀ ଚୟନ ସହ ଠିକ୍ ସମୟରେ ଚାଷୀ ଭାଇଙ୍କୁ ବିଭିନ୍ନ ଯୋଜନା ଓ ସେବାର ସୁଫଳ ଦେବାରେ ଅଧିକ ସ୍ୱଚ୍ଛତା ଆଣିପାରିବ କୃଷକ ଓଡ଼ିଶା ଓ ଗୋ ସୁଗମ। ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଏହାର ଶୁଭାରମ୍ଭ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଚାଷୀଙ୍କୁ ସଶକ୍ତ କରିବା ସହିତ ଆମ କୃଷିକୁ ପ୍ରଗତିର ଆଉ ଏକ ପର୍ଯ୍ୟାୟକୁ ନେଇଯିବା ପାଇଁ ଆନ୍ତରିକ ଉଦ୍ୟମ କରିଛନ୍ତି। ଆମ ଚାଷୀ ହୁଅନ୍ତୁ ସମୁନ୍ନତ, ଆମ କୃଷି ହେଉ ସମୃଦ୍ଧ, ଆମ ଅର୍ଥନୀତି ହେଉ ସୁଦୃଢ଼, ଏଇଥିରେ ହିଁ ଖୁସି ତାଙ୍କର।